ଆମର ସମସ୍ତଙ୍କର ବର୍ତ୍ତମାନ ବଡ଼ ଚିନ୍ତା ହେବା ଉଚିତ ଯେ ଆମେ ଏଇ ପୃଥିବୀ ପୃଷ୍ଠରେ ପ୍ଲାଷ୍ଟିକ୍ ପ୍ରଦୂଷଣ କେମିତି ରୋକିବା। ବହୁତ ଜାଗାରେ କୁହାଯାଇଛି ଯେ ପ୍ଲାଷ୍ଟିକ୍ ପଲିଥିନ୍ ଆମେ ୟୁଜ୍ କରିବା ନାହିଁ, କିନ୍ତୁ ସଚେତନତା କେବଳ ସରକାରୀ କ୍ଷେତ୍ରରେ ହେବା ଆବଶ୍ୟକ ନୁହଁ, ଜନସାଧାରଣ ବି ସଚେତନ ହେବା ଦରକାର। ଛୋଟିଆ ଛୋଟିଆ ଦୁଇ ତିନିଟି ଷ୍ଟେପ୍ ନେଲେ ଆମେ ଯେଉଁ ପଲିଥିନ୍ ପ୍ରଦୂଷଣକୁ ଆମେ ରୋକିପାରିବା। ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମଧ୍ୟ ବହୁତ ବାର କହିଛନ୍ତି ଯେ ଆମେ ଗୋଟେ ସଂକଳ୍ପ ନେବା ଯେ ଆମେ ସମସ୍ତେ ପରିବା କିଣିବାକୁ ହେଉ କିମ୍ବା ଅନ୍ୟାନ୍ୟ ଜିନିଷ କିଣିବାକୁ ଗଲାବେଳେ ଆମେ ସମସ୍ତେ ବ୍ୟାଗ୍ ନେଇ ହାତରେ ଯିବା। ଆଜିର ଅତିଥି ବୈଜ୍ଞାନିକ ପ୍ରମୋଦ ପଣ୍ଡା। ଦେଖନ୍ତୁ ଜୁନ୍ 5 ତାରିଖ ସୋମବାର ସକାଳ 8:30।